କଟକ ସଦର ବ୍ଲକ ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ପରମହଂସ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆନୁକୂଲ୍ୟରେ ବିଶ୍ୱ ତମାଖୁ ବର୍ଜନ ଦିବସ ପରିପ୍ରେକ୍ଷୀରେ ଏକ ନିଶା ନିବାରଣ ଜନସଚେତନ ଶିବିର ସଫିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଅଛି। ଏଥିରେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତା ସସ୍ମିତା ମହାପାତ୍ର ତଥା ପରମହଂସ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କାର୍ଯ୍ୟନିର୍ବାହୀ ଶୁଭସ୍ମିତା ମହାଲି, ଅଶୋକ କୁମାର ବେହେରା ଏବଂ ଲୋପାମୁଦ୍ରା ରାଉତରାୟଙ୍କ ସମେତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ଧୂମଯୁକ୍ତ ଏବଂ ଧୂମବିହୀନ ତମାଖୁର ଭୟାବହତା ଓ କିଭଳି ଏଥିରୁ ନିଜକୁ ଦୂରେଇ ରଖିବା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏସ୍ସିବି ମେଡିକାଲ କଲେଜର ଦନ୍ତ ବିଭାଗର ଦନ୍ତ ବିଶେଷଜ୍ଞ ଡକ୍ଟର ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଉପସ୍ଥିତ ରହି ଜନସଚେତନ ଶିବିରରେ ସମବେତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆଜି ତ ଆମେ ଏସ୍ସିବି ମେଡ଼ିକାଲ କଲେଜରୁ ସମସ୍ତେ ଆସିଛୁ। ମ୍ୟାଡ଼ାମ୍ ତ ବହୁତ ସୁନ୍ଦର ଭାବରେ ସକାଳୁ ଆମେ 9ଟା ବେଳୁ ପହଞ୍ଚିଲା ବେଳୁ ବିଭିନ୍ନ କାର୍ଯ୍ୟକ୍ରମ କରିସାରିଲେଣି। ଆମେ ଗାଁ ଭିତରେ ଯାଇକିନା ମଧ୍ୟ ବାର୍ତ୍ତା ଦେଲୁ, ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛୁ। ତାପରେ ବି ଏଠି ଓଥ୍ ଟେକିଂ ସେରିମନି, ଯେଉଁଟା ସମସ୍ତେ ହାତ ବଢ଼େଇକିନା କହିଲେ କି ଆମେ ଆଉ ନିଶା ଦ୍ରବ୍ୟ ନେବୁ ନାହିଁ ବୋଲିକି। ସାଧାରଣ ଭାବରେ କ'ଣ ହୁଏ ନା, ଲୋକମାନେ ଆମେ ଭାବୁ ସମସ୍ତେ କି ନାଇଁ, ବିଡ଼ିଟା ଟାଣିଲେ ବେଶୀ ଖରାପ କି ସିଗାରେଟଟା ଟାଣିଲେ ବେଶୀ ଖରାପ, କିନ୍ତୁ ସେମିତି କିଛି ନଥାଏ। ଏହାଛଡ଼ା ଗ୍ରାମରେ ଏକ ବିଶ୍ୱ ତମାଖୁ ବର୍ଜନ ଦିବସ ସଚେତନତା ଉଦ୍ଦେଶ୍ୟରେ ଏକ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ଏକ ନାଟକ ପରିବେଷଣ କରାଯାଇ ତମାଖୁ କିଭଳି ଆମର ସ୍ୱାସ୍ଥ୍ୟ ତଥା ସମାଜକୁ ନଷ୍ଟ କରିବା ସହ କିଭଳି ସୁନା ସଂସାରକୁ ଚୁନା କରୁଛି, ସେ ବିଷୟରେ ଦର୍ଶାଯାଇଥିଲା। ହ୍ୟାଲୋ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦୁଶେଲୋ, 14 ଭୁବନ ଦୁଶେ। ଆସୁନୁ ନାଚି, ନାଚିଆ ଟିକେ ଆଲୋ। ଆଲୋ, ନାଚିବା। ତାକୁ ଟିକେ ଗେଲା କରୁଛି, ମତେ କହୁଛି ତୋ ପାଟିରେ ଗନ୍ଧଉଛି, ତୋତେ ଖାସୁଛି। ବିଡ଼ି, ଗୁଡାକୁ, ଖଇନି, ଗୋଟକା ସବୁ ଖାଇବ। ମୁଁ ରାତିରେ ବଜେଇ ଟାଣିବ। ତା ଗୋପାଳ ଖାଇକି ଚାଲିଛି। ଦେଖିବନି ନାଇଁ, କିଛି ଦେଖିବନି। କଣ କରିବି? ରହ। ଖାଇ ଖାଇ ତୁ ମତେ 6 ମାସ ଶରୀର ଶୁଣ, ଖରାପ। ତୁ ମତେ ହେଲାଣି 6 ମାସ, ତୁ କାହିଁ ମତେ ସ୍ୱାମୀ କହ ମତେ। ମୁଁ ଶୁଭସ୍ମିତା ମହାଳି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କମ୍ୟୁନିଟି ହେଲ୍ଥ ଅଫିସର ଅଛି। ଆମର ଏଇ ପରମହଂସ ଆୟୁଷ୍ମାନ ଆରୋଗ୍ୟ ସେଣ୍ଟର ଅଣ୍ଡରରେ ସୋଫିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଣ୍ଡରରେ ଗୋଟେ ଆମର ତମାଖୁ ବର୍ଜନ ଦିବସ ଉପରେ ଆମେ ପ୍ରୋଗ୍ରାମ କରୁଛେ। ଏଇ ପ୍ରୋଗ୍ରାମରେ ଆମେ ଆମର public health education officer, program officer, ଆମର ବେଣ୍ଟକାରରୁ ଆମର ପିଏଚ୍ଓ ମ୍ୟାଡ଼ାମ୍ ମିସ୍ ସସ୍ମିତା ମହାପାତ୍ର, ତାଙ୍କୁ ଡାକିଥିଲୁ ଏବଂ ଏସ୍ସିବିର ଆମର ଡେଣ୍ଟିଷ୍ଟ ଆସିଥିଲେ ଡକ୍ଟର ଶର୍ମିଷ୍ଠା ମ୍ୟାଡ଼ାମ୍ ଏବଂ ତାଙ୍କର ସହଯୋଗୀ ଆସିଥିଲେ ଷ୍ଟାଫ୍ ଏସ୍ସିବିରୁ। ଆସିକି ଆମର ଆଜି ଏଇ ପ୍ରୋଗ୍ରାମରେ ଆମେ କିଛି ଆୱାରନେସ୍ କରିବା ପାଇଁକି ଲୋକଙ୍କୁ ଡାକିଥିଲୁ। ଯେଉଁମାନେ ଖାଉଛନ୍ତି ବା କିଶୋର ବାଳକ, ସେମାନଙ୍କୁ ଡାକିକି ଆମେ ଆମର ଆଜିର ପ୍ରୋଗ୍ରାମ କରିଥିଲୁ। ଏତେ ମାତ୍ରାରେ ବହୁତ ଲୋକ ଯୋଗ ଦେଇଥିବାରୁ ଆମର ଆଜି ଏଇ ପ୍ରୋଗ୍ରାମ ସାଫଲ୍ୟମଣ୍ଡିତ ହେଇଛି, ଯେଉଁଥିପାଇଁ କି ଆଜି ବହୁତ ଆନନ୍ଦ ଲାଗୁଛି। ମୁଁ ସସ୍ମିତା ମହାପାତ୍ର, ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ମୋର ବିଶେଷ କରି ମୋ ବିଭାଗ ହେଉଛି ଆଇସି, ଅର୍ଥାତ୍ ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଏବଂ ଲୋକମାନଙ୍କର ବ୍ୟବହାରିକ ଜ୍ଞାନର ପରିବର୍ତ୍ତନ କରିବା, କିଭଳି ଭାବରେ ଆମେ ଲୋକଙ୍କୁ ସଚେତନ କରିବା, କେମିତି ଭାବରେ ଆମର ଆପ୍ରୋଚ୍ ରହିବ, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ କିଭଳି ଭାବରେ ଲୋକମାନଙ୍କ ଭିତରୁ କିଛି ମାନେ ଖରାପ ଜିନିଷଟାକୁ ବର୍ଜନ କରିକି ସେମାନେ କେମିତି ଭଲ କିଛି ଗ୍ରହଣ କରିବେ, ତା ଉପରେ ଲୋକଙ୍କୁ ବାର୍ତ୍ତା ଦେବା ଏବଂ ସେଇ ବିଭାଗର ମୁଁ ହେଉଛି ଅଧିକାରୀ। ତେଣୁ ମୋର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଡେଜିଗ୍ନେଟେଡ୍ ଡେ ଆମର ଏଇଟା ହେଉଛି ଆମ 31 ମେ 2025ରେ ଆମର ହେଇଥିଲା ଉପଲକ୍ଷେ ଆମର ଏଇ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ତମାଖୁ ବର୍ଜନ ଦିବସ 31 ମେ 2025ରେ। ଆମେ ଏଇ ଉପଲକ୍ଷେ ଆମର ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ହିସାବରେ ଆମକୁ ଆସିଥିଲା, ଲେଟର ଆସିଥିଲା, ଗାଇଡ଼ଲାଇନ୍ସ ଆସିଥିଲା ଯେ ଆମେ ବିଭିନ୍ନ ଏଚ୍ ଡବ୍ଲ୍ୟୁ ସି ବା ହେଲ୍ଥ ୱେଲନେସ୍ ସେଣ୍ଟର କିମ୍ବା ଆମର ଏଇ ଯେଉଁ ରହୁଛି ହେଲ୍ଥ ୱେଲନେସ୍ ଆରୋଗ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନଙ୍କରେ ଆମେ ଯାଇକି ସେଠି ତାଙ୍କୁ ସବୁ ଲୋକମାନଙ୍କୁ ସଚେତନ କରିବୁ, କେମିତି ସେମାନେ ଧୂମଯୁକ୍ତ ଏବଂ ଧୂମହୀନ ତମାଖୁ ରାକ୍ଷସ କବଳରୁ ବର୍ତ୍ତିବେ। ବିଶେଷ କରିକି ଆଜିର କିଶୋର କାଲିର ଦେଶର ଏବଂ ଜାତିର ଭବିଷ୍ୟତ। ତେଣୁ ସେମାନେ କେମିତି ଏଇ ତମାଖୁ କବଳରୁ ଏବଂ ଯୁବପିଢ଼ିମାନେ ତମାଖୁ କବଳରୁ ବର୍ତ୍ତି ଗୋଟେ ସୁସ୍ଥ ସୁନ୍ଦର ଜୀବନଯାପନ କରିବେ ଏବଂ ସେମାନଙ୍କର ମାନସିକ ଆଉ ଶାରୀରିକ ସ୍ତରରେ ଉପଯୁକ୍ତ ଭାବରେ ଅଗ୍ରସର ସେମାନେ ହେଇପାରିବେ, ତା ଉପରେ ଆମେ ଆଜି ଏଇ ଯେଉଁ ସାଫିପୁର ପରମହଂସ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରର ଅଧୀନରେ ଥିବା ସାଫିପୁର ପ୍ରାଥମିକ ବିଦ୍ୟାଳୟରେ ଆଜି ଆମର ଏଇ ଜନସଚେତନତା କାର୍ଯ୍ୟକ୍ରମ କରାଗଲା ତମାଖୁ ବର୍ଜନ ଦିବସର ଉପଲକ୍ଷେ। ଏବଂ ସେଥିରେ ଆମେ ପ୍ରଥମେ ଗୋଟେ ରାଲି କରିଥିଲୁ, ନଗର ଆମେ ଗ୍ରାମ ପରିକ୍ରମା କଲୁ, ସାଫିପୁର ଗ୍ରାମ ପରିକ୍ରମା କଲୁ। ତାପରେ ଆମେ ଗୋଟେ ରୋଲ୍ ପ୍ଲେ କଲୁ, ଗୋଟେ ନାଟକ ମାଧ୍ୟମରେ ସମବେତ ଜନତାମାନଙ୍କୁ, ଜନସାଧାରଣଙ୍କୁ ଆମେ ସୂଚେଇଲୁ ଯେ ଏଇ ଯେଉଁ ତମାଖୁ ରାକ୍ଷସ, ମଦ, ଗଞ୍ଜେଇ, ଯେଉଁଗୁଡ଼ାକ କି ଧୂମହୀନ ସିଗାରେଟ୍, ଏଇସବୁ କବଳରେ ଏବଂ ଧୂମଯୁକ୍ତ ଏଇ ଦୁଇଟା ତମାଖୁକୁ ନେଇକରି ଆମେ ଆଜି କାର୍ଯ୍ୟକ୍ରମ କଲୁ। ତା ସହିତ ଆମେ ଲୋକମାନଙ୍କୁ ମଧ୍ୟ ଶପଥ ପାଠ କରେଇଲୁ ଯେ କିଭଳି ଭାବରେ ସେମାନେ ଧୀରେ ଧୀରେ ମାନେ ଗୋଟେ ଲୋକ ଯଦି ଆଡ଼ିକେଟେଡ଼ ପୁରା ହେଇଯାଇଛି, ନିଶାସକ୍ତ ପୁରା ହେଇଗଲାଣି, ନିଶାସକ୍ତ ଜଣେ ସିନା ହେବ, କିନ୍ତୁ ତା ପରିବାରର ସମସ୍ତେ ଭୋଗିବେ। ଗୋଟେ ସିଗାରେଟ୍ ଦେଖନ୍ତୁ, ଗଞ୍ଜେଇ ଦେଖନ୍ତୁ, ଆ ଧୂଆଁଟାରେ କେବଳ ସେଇ ଲୋକଟା ପୀଡ଼ିତ ହେବ ନାହିଁ, ସେକେଣ୍ଡ ହ୍ୟାଣ୍ଡ ସ୍ମୋକର ମଧ୍ୟ ତା ଘରେ, ବିଶେଷ କରି ଛୋଟ ପିଲା, ଭଲନେରେବଲ୍ ଗ୍ରୁପ୍ର, ଗର୍ଭବତୀ ଏବଂ ବୃଦ୍ଧ ବୃଦ୍ଧମାନେ ଯଦି ଥାଆନ୍ତି, ସେମାନେ ମଧ୍ୟ ଆଫେକ୍ଟେଡ଼ ହେବେ ଏବଂ ଆର ଶେଷ ପରିଣତି ହେବ କର୍କଟ। ଏବଂ ଏଇ କର୍କଟଟା ଓରାଲ କ୍ୟାନ୍ସର, ଯେଉଁଟା ବିଶେଷ କରିକି ଧୂମହୀନ ଧୂମଯୁକ୍ତ ତମାଖୁ ଆମର ମୁଖ ଗହ୍ୱର କର୍କଟକୁ ଡାକି ଆଣେ। ଆଉ ମୁଖ ଗହ୍ୱର କର୍କଟ ଥରେ ହେଲା ପରେ ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ରେ କେବେ ହେଲେ ଲୋକ ବଞ୍ଚିବାଟା ସହଜ ନୁହେଁ। ଏବଂ ଏଥିପାଇଁ କି ଆମର ମଧ୍ୟ ଗ୍ରାମ ଯେଉଁ ରହୁଛି ସବୁ SWC, PSC ମାନଙ୍କରେ ମଧ୍ୟ ଆମର ସବୁ ସ୍କ୍ରିନିଂ କ୍ୟାମ୍ପେନ୍ ମଧ୍ୟ କରାଯାଉଛି, କେମିତି ଲୋକମାନେ ଆ କବଳରୁ ବର୍ତ୍ତିବେ। 30 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଆମର ସବୁ ଏନ୍ସିଡି କ୍ୟାମ୍ପ କରାଯାଉଛି। ସେଇ ଏନ୍ସିଡି କ୍ୟାମ୍ପରେ ସେମାନଙ୍କର ସବୁ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ତା ସହିତ ଆମର ଏଇ ଯେଉଁ କର୍କଟ, କର୍କଟ କହିଲେ ଆମେ ତିନି ପ୍ରକାର କର୍କଟକୁ ନେଇକରି ଆମେ ସ୍କ୍ରିନିଂ କରୁଛୁ। ଏଇ ତିନି ପ୍ରକାର କର୍କଟ ହେଉଛି, ଗୋଟେ ହେଲା ଏଇ ଓରାଲ କ୍ୟାନ୍ସର, ଯେଉଁଟା ମୁଖ ଗହ୍ୱର କର୍କଟ। କେବଳ ମୁହଁ ନୁହଁ, ଏଇଟା ପୁରା ପାକସ୍ଥଳୀର ଶେଷ ଇଏ ପର୍ଯ୍ୟନ୍ତ ରହୁଛି। ମୁହଁରୁ ଆରମ୍ଭ କରିକି ଆମର ଦାନ୍ତ, ମାଢ଼ି, ପାଟି, ଗଳା, ତା ସହିତ ପାକସ୍ଥଳୀର ଯେଉଁ ଗୋଟେ ବଡ଼ ନଳୀଟା ରହିଛି, ଯେଉଁଟାକି ଯାଇକି ତଳି ପେଟରେ ସଂଯୁକ୍ତ ହେଇଛି, ସେ ସବୁ ଯାକ ଆଫେକ୍ଟ ହେଇପାରେ। ତ ସେଥିପାଇଁ କି ଲୋକଙ୍କୁ ବର୍ତ୍ତିବା ପାଇଁକି ଆମେ ମୁଖ ଗହ୍ୱର କର୍କଟ, ବ୍ରେଷ୍ଟ ଯେଉଁଟା ଆମର ସ୍ତନ୍ୟ କର୍କଟ ଏବଂ ପ୍ରଜନନ ଯୋନିର ଯେଉଁ କର୍କଟ, ତାରି ଉପରେ ଆମର କାର୍ଯ୍ୟକ୍ରମ ସବୁ କରାଯାଉଛି। ଗାଁମାନଙ୍କରେ ଲୋକଙ୍କୁ ସ୍କ୍ରିନିଂ କରାଯାଉଛି ଏବଂ ସଚେତନ ମଧ୍ୟ କରାଯାଉଛି। ଆଉ ଇଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ବିଶେଷ କାର୍ଯ୍ୟକ୍ରମ ହିଁ ଆଜି କରାଯାଇଛି। ଆମେ ପୁଣି ଆଉ ଥରେ ପୁନର୍ବାର ଆସିବୁ। ଯାହା ଆଜି କାର୍ଯ୍ୟକ୍ରମ ଆମେ କରିଛୁ, ଏଇ ଯେଉଁ କିଶୋର କିଶୋରୀମାନଙ୍କୁ ଆଉ ଥରେ ଆମେ କୁଇଜ୍ କମ୍ପିଟିସନ୍ କରିବୁ ସେମାନଙ୍କ ମଧ୍ୟରେ ଏବଂ ତାଙ୍କୁ ପ୍ରାଇଜ୍ ବି ଦେବୁ। ବଡ଼ କଥା ହେଲା, କିଛି ପ୍ରାଇଜ୍ ଦେବା, କିଛି ଇଏ କରିବା, ଏଇଟା ତ ଗୋଟେ ଆକ୍ଟିଭିଟିଜ୍ର ଗୋଟେ ପାର୍ଟ ସେମାନଙ୍କୁ ଆକର୍ଷିତ କରିବା ପାଇଁ। କିନ୍ତୁ କେତେ ଲୋକ ଏଇ କାର୍ଯ୍ୟକ୍ରମ ଦ୍ୱାରା, କେତେ ଲୋକ ସଚେତନ ହେଉଛନ୍ତି ଏବଂ ସେମାନେ ଯଦି ଆମେ ଆମ କାର୍ଯ୍ୟକ୍ରମ ଦ୍ୱାରା ଗୋଟିଏ ମଧ୍ୟ ଲୋକଙ୍କୁ ପ୍ରବର୍ତ୍ତେଇକି ସେମାନଙ୍କୁ ମାନେ ତମାଖୁରୁ ବର୍ତ୍ତେଇ ପାରିବା, ତମାଖୁ ରାକ୍ଷସ ହେଉଛି ଆଜିକାଲିର ସାମାଜିକ ବ୍ୟାଧି ଗୋଟେ ହେଇଗଲାଣି, ତା କବଳରୁ ବର୍ତ୍ତେଇ ପାରିବା, ତାହେଲେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି ବୋଲି ମୁଁ ଆଶା କରିବି। ତ ଅଙ୍ଗନା ଆଶା ଦିଦି ଭାବରେ କାର୍ଯ୍ୟ କରୁଛି। ମୋର ଯେଉଁ ଆମର ଯେଉଁ ଦିଆହେଲା ତମାଖୁ ବିଷୟରେ, ଯେଉଁ ଆମେ ଯେଉଁ ଶିକ୍ଷଣ ଶିଖିଲୁ, ତମାଖୁ ଲୋକ ଖାଇବା ଦ୍ୱାରା କେତେ ଅସୁବିଧାରେ ପଡ଼ୁଛନ୍ତି, ତମାଖୁ ଖାଇବେ ନାହିଁ, ତମାଖୁ ଖାଇବା ଦ୍ୱାରା କ'ଣ ଅସୁବିଧା ହେଉଛି, ଲୋକମାନଙ୍କୁ ଗାଁରେ ଯାଇକି ଘରେ ଘରେ ଲୋକମାନଙ୍କୁ ସଚେତନ କରାଇବୁ। ଓ ଗାଁ କଲ୍ୟାଣ ମିଟିଂ, ଆମର ଯେଉଁ ସବୁ ଛୋଟ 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 ବଡ଼ ବୈଠକ ସବୁ ଅନୁଷ୍ଠିତ କରାଯାଉଛି, କିଶୋର କିଶୋରୀମାନଙ୍କୁ ସଭା କରୁଛୁ, ଆମେ ତା ଦେହରେ ମଧ୍ୟ ଆଲୋଚନା କରିବୁ ଯେ ତମାଖୁ ବ୍ୟବହାର କରନି, ତମାଖୁ ବ୍ୟବହାର କରିବା ଦ୍ୱାରା ଆମର ଏଇ ଅସୁବିଧା ସମ୍ମୁଖୀନ ହେଉଛ, ଆଉ ତମାଖୁ ଦ୍ୱାରା ଯେଉଁ ସବୁ କ୍ୟାନ୍ସର ସୃଷ୍ଟି ହେଉଛି, ତେଣୁକରି ତାଙ୍କୁ ଆମେ ବୁଝେଇବୁ ଯେ ତୁମେ ତମାଖୁ ଆଉ ବ୍ୟବହାର କରନ୍ତୁ ନାହିଁ। ଏବଂ ଏଥିସହିତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମର ଶେଷ କରାଯାଇଥିଲା।